ଆଜି ପବିତ୍ର ପାପମୋଚନୀ ଏକାଦଶୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସାତ୍ତ୍ୱିକ ସ୍ୱସ୍ତିକର ମାମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଥିଲା ପବିତ୍ର ଏକାଦଶୀ ସହିତ ମୀନ ସଂକ୍ରାନ୍ତି। ସକାଳୁ ଉଠି ପାରାମାନଙ୍କୁ ଟିକେ ଖାଇବାକୁ ଦେଇ ଦେଇଥିଲି, ତାପରେ ସିଧା ଚାଲିଗଲି ଫୁଲ ତୋଳିବାକୁ। ଫୁଲ ତୋଳି ନିଜର ନିତ୍ୟକର୍ମ ସାରି ଚାଲିଗଲି ପୂଜା କରିବାକୁ। କେଉଁମାନେ ସମସ୍ତେ ଏକାଦଶୀ ବ୍ରତ ପାଳନ କରନ୍ତି ଆଉ କେମିତି କରନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋ ମତରେ ଏକାଦଶୀ ବ୍ରତରେ ନିଜର ଦୈନନ୍ଦିନ କର୍ମ ସହିତ ଭଗବାନଙ୍କ ନାମ ଟିକେ ଯୋଡ଼ି ଦେବାକୁ ହୁଏ। ଭଗବାନଙ୍କ ନାମ ନେବାକୁ କ'ଣ କିଛି ସ୍ପେଶାଲ ଡେର ଆବଶ୍ୟକତା ପଡ଼େ? ଛାଡ଼ନ୍ତୁ, ଗୋପାଳଙ୍କୁ ଟିକେ ପଞ୍ଚାମୃତରେ ଗାଧୋଇ ଦେଇଥିଲି ଆଉ ସବୁଦିନ ପରେ ପୂଜା କାମ ସାରି ଚାଲି ଆସିଥିଲି ସକାଳ ଖାଇବା ବନାଇବା। ସ୍ୱାମୀଙ୍କ ପାଇଁ ବନେଇଥିଲି ରୁଟି ଭଜା। ଏଠି ମୁଁ ଭିଡ଼ିଓ କରୁଛି ଆଉ ସିଏ କହୁଛନ୍ତି କମେଣ୍ଟରେ ଆସିବ, ବେଡ୍ ଉପରେ ବସିକି କିଏ ଖାଏ ବି? ବାବା, ଟିକେ ଫୁଙ୍କି। ତାପରେ ବାବୁ ପାଇଁ ବନେଇଥିଲି ଗ୍ରୀନ୍ ପିଠା। ସେ କଲରଫୁଲ୍ ପିଠା ଖାଇବାକୁ ବହୁତ ଭଲ ପାଏ। ଯଦି ଆପଣମାନଙ୍କୁ ଏ ଗ୍ରୀନ୍ ପିଠା ରେସିପି ଦରକାର, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ଟିକେ ପଣା ଖାଇ ଦେଇଥିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏ ରହିଲି, ଜୟ ଶ୍ରୀକୃଷ୍ଣ।